ସ୍କୁଲ କଲେଜ ହେଉ କିମ୍ବା ହେଉ ୟୁନିଭର୍ସିଟି ବା ଅଫିସ, ଏହାର କୋଠା ଉପରେ ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିଲେ ପ୍ରତିଟି ଭାରତୀୟଙ୍କ ମନରେ ଭରିଯାଏ ଏକ ଶକ୍ତିଶାଳୀ ରାଷ୍ଟ୍ରୀୟ ଭାବନା। ମନେ ପଡ଼ିଯାଏ ସ୍ୱାଧୀନତା ସଂଗ୍ରାମର ଦିନ ସବୁ, ମନେ ପଡ଼ିଯାଏ ଏହି ଝଣ୍ଡା ଉଡ଼େଇବାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ କେତେ ଯେ ନିର୍ଯାତନା ସହୁଥିଲେ, କେତେ ଗର୍ବ କରୁଥିଲେ, କେତେ କେତେ ରାତି ଅନିଦ୍ରା ରହୁଥିଲେ, ପ୍ରେରଣା ପାଉଥିଲେ। ତିନି ରଙ୍ଗରେ ତିଆରି ଏହି ତ୍ରିରଙ୍ଗା ପତାକା ଆଜି କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ, ଗର୍ବ ଏବଂ ସମ୍ମାନର ପ୍ରତୀକ। ଫରଫର ହୋଇ ଉଡ଼ୁଥିବାର ଦେଖିଲେ ଏହା ଆଗରେ ପ୍ରତି ଭାରତୀୟଙ୍କର ମୁଣ୍ଡ ରାଷ୍ଟ୍ରଭକ୍ତିରେ ନଇଯାଏ। ତେବେ ଆପଣ କ'ଣ ଜାଣନ୍ତି, ଆମର ଜାତୀୟ ପତାକା ତ୍ରିରଙ୍ଗାକୁ କିଏ କେବେ ଏମିତି ରୂପ ଦେଇଥିଲେ, କିଏ ସେହି ମହାନ ବ୍ୟକ୍ତି ଜଣକ ଜାଣିଛନ୍ତି? ପିଙ୍ଗଳି ଭେଙ୍କୟା 1876 ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଳି ଭେଙ୍କୟା। ଯୁବକ ଥିଲାବେଳେ 19 ବର୍ଷ ବୟସରେ ପିଙ୍ଗଳି ବ୍ରିଟିଶ ସେନାରେ ସାମିଲ ହୋଇଥିଲେ। ହେଲେ ଥରଟିଏ ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ଗାନ୍ଧୀଜୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଦକ୍ଷିଣ ଆଫ୍ରିକାରେ। ଏହାପରେ ସେ ଗାନ୍ଧୀଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ବ୍ରିଟିଶ ଅଧୀନରେ ଚାକିରି ପରିତ୍ୟାଗ କରି ସବୁଦିନ ପାଇଁ ଫେରି ଆସିଥିଲେ ଭାରତ। ପରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପିଙ୍ଗଳି ଜଣେ ଭାଷା ବିଶାରଦ ତଥା ଲେଖକ ଥିଲେ। 1913 ସେ ଜାପାନୀ ଭାଷାରେ ଲମ୍ବା ଭାଷଣ ପଢ଼ିଥିଲେ। ତାଙ୍କର ଏହି ବିଶେଷ ଗୁଣ ପାଇଁ ସେ ଅନେକ ନାମରେ ପରିଚିତ ଥିଲେ। ସେତେବେଳେ ଲୋକମାନେ ତାଙ୍କୁ ସଲମନ ଜାପାନ ଭେଙ୍କୟା, ପଟ୍ଟି ଭେଙ୍କୟା ଏବଂ ଝଣ୍ଡା ଭେଙ୍କୟା ନାମରେ ଜାଣିଥିଲେ। 30 ଦେଶର ଜାତୀୟ ପତାକା ଅନୁଧ୍ୟାନ କରିବା ପରେ ଭାରତର ଜାତୀୟ ପତାକା ଡିଜାଇନ୍ କରିଥିଲେ ଭେଙ୍କୟା। ଏଥିପାଇଁ ସେ 1916-1921 ପର୍ଯ୍ୟନ୍ତ ଗବେଷଣା କରିଥିଲେ। 1916 ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ଲାଲ, ଯାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା, ଧଳା ରଙ୍ଗ ଅନ୍ୟ ସମସ୍ତ ଧର୍ମର ପ୍ରତୀକ ଥିଲା। ମଝିରେ ଥିଲା ଚରଖା। 1921 ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଳି ଭେଙ୍କୟା ଡିଜାଇନ୍ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବରେ ମଞ୍ଜୁରୀ ଦେଇଥିଲେ। 1931 ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା। ଲାଲ ରଙ୍ଗ ବଦଳରେ ବ୍ୟବହାର କରାଯାଇଥିଲା କମଳା ରଙ୍ଗ। 1947 ଜୁଲାଇ 22 ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା, ଯଦିଓ କିଛି ଦିନ ପରେ ପୁଣି ଏହାର ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ଏଥର ମଝିରେ ଥିବା ଚରଖାର ସ୍ଥାନ ନେଇଥିଲା ଅଶୋକ ଚକ୍ର। କୁହାଯାଏ ଚରଖା ହଟାଇବାକୁ ନେଇ ସେତେବେଳେ ମହାତ୍ମା ଗାନ୍ଧୀ ମନଉଣା କରିଥିଲେ। ଏବେ ତ୍ରିରଙ୍ଗାର ତିନି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଙ୍କେତ ବୋଲି କୁହାଯାଉଛି। ଦେଶକୁ ତ୍ରିରଙ୍ଗା ଦେଇଥିବା ପିଙ୍ଗଳି ଭେଙ୍କୟାଙ୍କ ଶେଷ ଜୀବନ ଅତ୍ୟଧିକ ଦାରିଦ୍ର୍ୟ ଭିତରେ କଟିଥିଲା। ଏକ ଝୁମ୍ପୁଡ଼ି ଘରେ 1963 ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଲୋକମାନେ ପିଙ୍ଗଳିଙ୍କୁ ଭୁଲି ଯାଇଥିଲେ। 2009 ପ୍ରଥମ ଥର ପାଇଁ ପିଙ୍ଗଳିଙ୍କ ନାଁରେ ଏହି ଡାକ ଟିକଟ ପ୍ରଚଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ